ହ୍ୟାଲୋ ଭାଇ, ତ ଫାଇନାଲ ମୁଁ ଆଜି ଆସି ପହଞ୍ଚି ଯାଇଛି ତାଲଚର କିଙ୍ଗ ଡିଜେ ରୟାଲ ଭାଇ ପାଖରେ। ତାଙ୍କର 3.0 ଆଜି ଲାଇଟ୍ ପ୍ରୋଗ୍ରାମ ଅଛି। ମୁନ୍ନା ଭାଇ ନିଜେ ଲାଇଟ୍ ପ୍ରୋଗ୍ରାମ କରୁଛନ୍ତି, ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ। ଓ ଲାଇଟ୍ ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲାଣି। ମୁନ୍ନା ଭାଇ କେମିତି କ'ଣ ଲାଇଟ୍ ପ୍ରୋଗ୍ରାମ କରୁଛନ୍ତି ଚାଲନ୍ତୁ ଦେଖିବେ, ଲେଟ୍ସ ଗୋ। ଦେଖିପାରୁଥିବେ ତାଙ୍କର 3.0 ସେଟଅପ୍, ବାର ୱେସ୍ ଆଣ୍ଡ 6 ଲାଇନର୍ରେ, ପୁରା ଅରିଜିନାଲ ଲାଇନର୍ରେ। ଆପଣ ବୁକିଂ କରିବା ପାଇଁ ଚାହିଁଲେ ଆପଣ ବୁକିଂ କରିପାରିବେ, କଣ୍ଟାକ୍ଟ ନମ୍ବର ଦେଖି ନିଅନ୍ତୁ। ପୁରା ଫେନ୍ସିଂ ସେଟଅପ୍ ହୋଇଛି, ଡିଜେ ରୟାଲ ୱେବ ଜାଗୁଆର ପାୱାର 3.0। ତ ଚାଲନ୍ତୁ ଦେଖିବା କେମିତି କ'ଣ ସେଟଅପ୍ ହୋଇଛି। ଦେଖନ୍ତୁ ଟୋଟାଲ 8 ବେସ୍ ଆଣ୍ଡ 6 ଲାଇନରେ। ଆଜି 26 ତାରିଖରେ ଲାଇଟ୍ ପ୍ରୋଗ୍ରାମ ହେଉଛି। ଦେଖନ୍ତୁ ସେଟଅପ୍ କିଛି ଏଇଭଳି ରହିବ। ଷ୍ଟାଣ୍ଡ ଲାଇଟ୍ ଲାଗିଛି ପୁରା ଟୋଟାଲ। ଦେଖନ୍ତୁ ମୁଁ ନାଇ କେମିତି ନିଜେ ଲାଇଟ୍ ପ୍ରୋଗ୍ରାମ କରୁଛନ୍ତି ପାଇଲଟରେ।
ಮಾನ ಚಾಗಿದೆ ಒಂದು ಕುಲ ಬೀಗನಿದೆ ಒಂದು ಚುಮ್ಕು ಚು ಮಾನ ಚಾಗಿದೆ ಹುಟ್ಟಿದಗ್ಲಿ ಹುಟ್ಟಿದಗ್ಲಿ ಈಗಲಿದೆ ಅಂದ್ರೆ ಚುಮ್ಕು ಚು ಮಾತಾಡಿದೆ ಹುಟ್ಟಿದಗ್ಲಿ ಹುಟ್ಟಿದಗ್ಲಿ ನೈದರು ಟೋಪಡ.